99 ଆପଣ ପେଟ ପୁରା ଖାଇ ପାରିବେ ଯେତେ ଥର ଯେ ଖାଇ ପାରିବେ ଯେତେ ଥର ନେଇ ଖାଇ ପାରିବେ ଅନଲିମିଟେଡ ଅନଲିମିଟେଡ କେତେ ପ୍ରକାର ଆଇଟମ 10 ପ୍ରକାର ଆଇଟମ ମେନ ଉଦ୍ଦେଶ୍ୟ କଣ ହଉଛି ଆମର ମେନ ଉଦ୍ଦେଶ୍ୟ ହଉଛି ଆମେ ମାନେ ଲୋକଙ୍କୁ ଭଲ ଖାଇବା ଯୋଗେଇବା କିନ୍ତୁ ଓଡ଼ିଆ କଲଚର ଜିନିଷଟା ଭୁଲିଗଲେଣି ଇଣ୍ଡିଆନ ମାନେ ଇଣ୍ଡିଆନ ଚାଇନିଜ ମେକ୍ସିକାନ ଇଟାଲିଆନ ଲୋକ ଫଲୋ କରୁଛନ୍ତି ହେଲ୍ଦି ଫୁଡ୍ ଖାଇପାରୁନାହାନ୍ତି ଆମର ଯେଉଁ ଫୁଡ୍ ରହୁଛି ସେଇଟା ୱିଦାଉଟ୍ ଅଏଲର ଆପଣ ଥରେ ଆସିକି ଟେଷ୍ଟ କଲେ ହିଁ ଜାଣିପାରିବେ ଏ ଯେଉଁ ପଖାଳ ଦେଖ ମାଟି ପାତ୍ର ପଖାଳ ଦହିବଡ଼ି ଛୁଙ୍କ ପଖାଳ ତା ସାଙ୍ଗରେ ଏଇସବୁ ଆଇଟମ ଆପଣଙ୍କୁ ମାତ୍ର 1900 ଟଙ୍କାରେ ମିଳିବ ପୁରା ଅନଲିମିଟେଡ଼ ଆପଣ ଖାଇପାରିବେ 1900 ଟଙ୍କାରେ ମାତ୍ର 1900 ଟଙ୍କାରେ 300 ମିଳିବ ଆପଣଙ୍କୁ ଭାବନ୍ତୁ ଏ ଦେଖନ୍ତୁ ଯେଉଁ ଚିକେନ ବିରିୟାନି ଅଛି ଆପଣଙ୍କୁ 2 ପିସ୍ ଚିକେନ ମିଳିବ ତା ସାଙ୍ଗରେ ଏ ମାଟି ହ୍ୟାଣ୍ଡରେ ପୁରା ମିଳିବ ମୋଜିଟି ଗୋଟେ ଗ୍ଲାସ୍ ମିଳିବ ଆପଣଙ୍କୁ 99 ମାତ୍ର 1900 ଟଙ୍କାରେ ଆପଣଙ୍କୁ ଜିନିଷ ମିଳିବ ନମସ୍କାର ଜୟ ଜଗନ୍ନାଥ କଟକୀ ଭାଇନାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ତ ଆମେ ଆସିକି ସୌରଭର ମୋର ଗୋଟେ ୟୁନିକ୍ ଜାଗାରେ ପହଞ୍ଚିବ ଯେଉଁଠି ମାତ୍ର 1900 ଟଙ୍କାରେ ଆପଣ ଯାହା ଖାଇପାରିବେ ମାତ୍ର 1900 ଟଙ୍କାରେ ପଖାଳ ସାଙ୍ଗରେ 10-12 ପ୍ରକାର ଆଇଟମ୍ ଚିକେନ ବିରିୟାନି ଅଛି ତା ସାଙ୍ଗରେ ମୁଜିଟୋ ଗୋଟେ ଦେଉଛନ୍ତି ମାତ୍ର 1900 ଟଙ୍କାରେ ହୁଅନ୍ତୁ ମାଟି ପାତ୍ରରେ ପଖାଳ ଯାଏ ତା ସାଙ୍ଗରେ 10-12 ପ୍ରକାର ଆଇଟମ୍ ମାଛ ଅଛି ଚିଙ୍ଗୁଡ଼ି ଅଛି ବହୁତ ଜିନିଷ ପକା ଜିନିଷ ଅଛି ତ ବେଶୀ କଥାବାର୍ତ୍ତା ନାହିଁ ଚାଲନ୍ତୁ ଡାଇରେକ୍ଟ ଜାଗା ବୁଝିବା କ'ଣ କ'ଣ ଦେଉଛନ୍ତି ଦେଖିବା ଆଉ ଖାଇକି ଟେଷ୍ଟ କରିବା ଟେଷ୍ଟ କେମିତି ଅଛି 1900 ଟଙ୍କାରେ ମାଟି ହାଣ୍ଡି ପଖାଳ ସାଙ୍ଗରେ କ'ଣ କ'ଣ ଆଇଟମ୍ ଅଛି ଆପଣ ଦେଖେଇଦେବା ଭାଇ କହିଦେବେ ଶାଗ ଭଜା ଏଇଟା ଆମର ଶାଗ ଆଳୁ ପୋଡ଼ି ଭଜାଟା ହେଇଛି ଭେଣ୍ଡି ଆଳୁ ଭଜା ଏଇଟା ହେଉଛି ଆମର କୁନ୍ଦୁରି ଆଳୁ ଭଜା ବାଇଗଣ ପୋଡ଼ା ହେଇକି ପୁରା ତାକୁ ପିଆଜ ଫିଆଜ ପକେଇ ଚଟଣି କରାହେଇଛି ନାହିଁ ଏଇ ଯେ ଆମ୍ବ ଖଟା ରହିଲା ଏଇଠି ଦେଖନ୍ତୁ ଆମ୍ବ ଅଛି ଆପଣ ରସୁଣ ଦଳି ଖାଇପାରିବେ କଞ୍ଚାଲଙ୍କା ଦଳିକି ଏଠି ଆମର କଲରା ଆଳୁ ଚିପ୍ସ ରହିଲା ମିକ୍ସଚର ଏଇଠି ରହିଲା ଆମର ପଖାଳ ସାଙ୍ଗରେ ମିକ୍ସଚର ମିକ୍ସଚର ପାମ୍ପଡ଼ ବି ଅଛି ପାମ୍ପଡ଼ ଅଛି ତା ସାଙ୍ଗରେ ଏଇରା ଏଇସବୁ ଆଇଟମ୍ ଗୁଡ଼ା ଗରମ ଭାତ ପାଇଁ ଗରମ ଭାତ ପାଇଁ କ'ଣ ଆଇଟମ୍ ଅଛି ଦେଖେଇଦେବା ଟିକେ ଗରମ ଭାତ ପାଇଁ ଅଛି ଇଏ ଡାଲ ଫ୍ରାଏ ଅଛି ଆଚ୍ଛା ଡାଲ ଫ୍ରାଏ ଅଛି ଆଉ ତାପରେ ମିକ୍ସ ଭେଜ୍ ଅଛି ଏଇଟା ମିକ୍ସ ଭେଜ୍ ଏଇଠି ଆମର ଦେଖନ୍ତୁ ଚିକେନଟା ଆଳୁ ପଡ଼ିନି ଖାଲି ଚିକେନ କଷାଟା ଅଛି ଝୋଳ ଟାଇପ୍ର ଭାତରେ ଆପଣ ଖାଇପାରିବେ ଚିକେନ ତରକାରୀଟା ନାଇଁ ଚିକେନ ତରକାରୀ ଆଚ୍ଛା ଏଇଠି ରହିଲା ଆମର ଭାତଟା ଏଇଟା ଉଷୁନା ନା ଅରୁଆ ଏଇଟା ଅରୁଆ ଭାତରେ ଆମର ରହିଲା ଆଉ ଗୋଟେ ସ୍ପେଶାଲ ଜିନିଷ ଦେଖନ୍ତୁ ମାଛ ଭଜା ଅଛି ଆପଣ ପଖାଳ ସାଙ୍ଗରେ ଖାଇପାରିବେ ମାଛ ସାଙ୍ଗରେ ଗରମ ଭାତ ପାଣି ସାଙ୍ଗରେ ବି ଖାଇପାରିବେ ଆଚ୍ଛା ଆଉ ଗୋଟେ ସ୍ପେଶାଲ ଆଇଟମ୍ ଅଛି ପଖାଳ ସାଙ୍ଗରେ ଦେଖନ୍ତୁ ଚିଙ୍ଗୁଡ଼ି ଛେଚା ଅଛି ଚିଙ୍ଗୁଡ଼ି ପୁରା ବାଗେଇ ଛେଚା କରାହେଇଛି ହେଉଛି ବଡ଼ି ବଡ଼ିଚୁରା ବଡ଼ିଚୁରା ପୁରା ଶୁଖିଲ ଲଙ୍କା ପଡ଼ିକି ବଡ଼ିଚୁରାଟା ପୁରା ବାଗେଇ ବନା ହେଇଛି ଚିଙ୍ଗୁଡ଼ି ଆପଣ ଖାଇପାରିବେ ଗରମ ଭାତ ସାଙ୍ଗରେ ଛେଚା ବି ଆପଣ ଖାଇପାରିବେ ପଖାଳ ସାଙ୍ଗରେ ଆଉ ମାଛ ଛେଚା ବି ଚାହିଁଲେ ଆପଣ ଖାଇପାରିବେ ସେ ମାଛ ଛେଚା କରି ଦେଉଛନ୍ତି ଯା ଭାଇ ପାଖାପାଖି କେତେ ପ୍ରକାର ଆଇଟମ୍ ପଖାଳ ଆପଣ ଦେଉଛନ୍ତି ନନଭେଜ୍ ହେଲେ 13 ପ୍ରକାର ହେଇଯାଉଛି ଭେଜ୍ ହେଲେ 10 ପ୍ରକାର ରହୁଛି ଆଚ୍ଛା ଏଇ ଯେଉଁ ମାଟି ପାତ୍ରରେ ପଖାଳ ଏଇ ଆଇଡ଼ିଆ ସବୁ ଆପଣ କେଉଁଠୁ କେମିତି ଆସିଲା ଇଏ ଆଇଡ଼ିଆ ଆକ୍ଚୁଆଲି କେମିତି ରହୁଛି ଆମେ ଓଡ଼ିଆ କଲଚରରୁ ନା ତ ଓଡ଼ିଆ ଅଥେଣ୍ଟିକ୍ ଜିନିଷଟା ସମସ୍ତେ ପ୍ରିଫେୟର କରନ୍ତି ଆଗରୁ ତ କଂସା ଫଂସା ନଥିଲା ତ ମାଟି ହାଣ୍ଡିରେ ହିଁ ଖାଉଥିଲେ ତ ତାର ବି ସେଇ ଜିନିଷଟାକୁ ଆମେ ଫଲୋ କରୁଛୁ ୟୁନିକ୍ ଜିନିଷଟା ଅଥେଣ୍ଟିକ୍ ଜିନିଷଟା ଆଉ ଆଚ୍ଛା ଏଇ ଯେଉଁ ପଖାଳ ସାଙ୍ଗରେ ଏତେ ପ୍ରକାର ଆଇଟମ୍ ଦେଉଛନ୍ତି ପ୍ରାଇସ୍ କେତେ କ'ଣ ରଖିଛନ୍ତି ପ୍ରାଇସ୍ ଅଛି 99 ଅଛି 99 ମାନେ ଭେଜ୍ଟା ଭେଜ୍ଟା ଆଉ ନନଭେଜ୍ ଯଦି ମାଛ ଫାଛ ଖାଉଛନ୍ତି 119 119 ଟଙ୍କା 119 ଟଙ୍କା ମାତ୍ର ମାତ୍ର ମାଛ ପିସ୍ ସାଙ୍ଗରେ ମାଛ ପିସ୍ ତାପରେ ଆପଣଙ୍କର ଚୁଙ୍ଗୁଡ଼ି ଛେଚା ଆସିବ ସାଙ୍ଗେ କି କି ସବୁ ଆପଣ ଏଠି କରୁଛନ୍ତି ଏଇଠି ଆମେ କରୁଛୁ ଆମେ ଏଇଠି ପୁରା ଫ୍ୟାମିଲି ମେମ୍ବର ହିଁ କରୁଛୁ ଆଚ୍ଛା ଭଣଜା ଗୋଟେ ଅଛି ଭଉଣୀ ଆଉ ଜଣେ ଅଛନ୍ତି ସାଙ୍ଗ ଅଛନ୍ତି ଆଚ୍ଛା ମାନେ ଆମେ ଫ୍ୟାମିଲି ମେମ୍ବର ସବୁ ମିଶିକି ହିଁ କରୁଛୁ ମୋ ଗୋଲ୍ଡେନ୍ କିଚେନର ଗୋଟିଏ ଉଦ୍ଦେଶ୍ୟ ହେଉଛି ଆମେ କନେକ୍ଟ ହେବାକୁ ଚାହୁଁଛୁ ଲୋକମାନଙ୍କ ସହିତ ଆଉ ବହୁତ ଭଲ ହିଁ ଲୋକମାନଙ୍କର ଫିଡ଼ବ୍ୟାକ୍ ବି ମିଳିଛି ଆଉ ଆପଣ ଟେଷ୍ଟ କଲା ପରେ ହିଁ ଜାଣିପାରିବେ ଯେମିତି ଆମର ଚିଙ୍ଗୁଡ଼ି ଯେଉଁ ଛେଚା ଆଇଟମ୍ ପଖାଳ ସାଙ୍ଗରେ ଖାଇବା ପାଇଁ ଚିଙ୍ଗୁଡ଼ି ପୁରା ଭଜା ହେଇଛି ସେପଟେ ଗ୍ରାଇଣ୍ଡ କରାହେଉଛି ପିଆଜ ରସୁଣ କଞ୍ଚାଲଙ୍କା ପଡ଼ିକି ଆମର ହେମସାରେ ଛେଚା ଯାଇ ଛୋଟ ମାନେ ଆମର ଯେଉଁ ହ୍ୟାଣ୍ଡ ଗ୍ରାଇଣ୍ଡରରେ ତ ବଢ଼ିଆ ସେ ଗ୍ରାଇଣ୍ଡ କରାହେଇଛି ପୁରା ଛେଚା ବଢ଼ିଆ ଇଏ ହେଇଯାଇଛି ତ ଦେଖନ୍ତୁ ଆମର ଯେଉଁ ପଖାଳର ଯେଉଁ ଛୁଙ୍କ ପାଇଁ ଏଇଟା ହେଲା ଛୁଙ୍କ ରସୁଣ ଆଉ ଶୁଖିଲା ଲଙ୍କା ଭୂଷଣ ପତ୍ର ଜିରା ଏସବୁ ଛୁଙ୍କଟା ମରାହେଇଛି ଆପଣଙ୍କୁ ଦେଖନ୍ତୁ ମାଟି ପାତ୍ରରେ ମାଟି ଯେଉଁ କଂସା ଟାଇପ୍ର ହେଇଛି ମାଟି ପାତ୍ରଟା ସେଇଥିରେ ଆପଣଙ୍କୁ ପଖାଳ ଦିଆଯିବ ତା ସାଙ୍ଗରେ ଦହି ଦିଆଯିବ ଆଉ ଛୁଙ୍କର ଯେଉଁ ପ୍ରିପାରେସନ୍ ଆସିଛି ସେଇଟା ପକାଯିବ ଏଥର ଥଣ୍ଡା ପାଣି ଟିକେ ଦିଆହେବ ଆପଣଙ୍କୁ ଗରମରେ ଆପଣ ଆସିବେ ବେଲେ ଖାଇଦେବେ ପୁରା ମନ ଶାନ୍ତି ଏଇଟା ହେଲା ଭାଇଙ୍କର ସ୍ପେଶାଲ ଚିକେନ ବିରିୟାନୀ 99 ରୁପିଜ୍ ଆପଣଙ୍କୁ ବିରିୟାନୀ ମିଳିବ ଏଇଥର ଆପଣଙ୍କ ଏଇ ମାଟି ହ୍ୟାଣ୍ଡରେ ବି ଦିଆହେଉଛି ବିରିୟାନୀଟା ତା କେତେ ପିସ୍ ଚିକେନ ରହୁଛି 2 ପିସ୍ ଚିକେନ ରହୁଛି ଆଚ୍ଛା ଆଉ ରାଇସ୍ ରହୁଛି ଆଉ ମୋଜିଟୋ ଗୋଟେ ମାନେ ମୋଜିଟୋ ଗୋଟେ ରହୁଛି ଆଉ କମ୍ବୋ ଆଉ ସାଙ୍ଗରେ ଗୋଟେ ମୋଜିଟୋ ରହୁଛି ନାହିଁ ଆଜ୍ଞା ମାନେ 900 ଟଙ୍କା 900 ଟଙ୍କାରେ ଆପଣ ଗୋଟେ ବିରିୟାନୀ ଖାଇପାରିବେ ଜଣଙ୍କ ପାଇଁ ସଫିସିଏଣ୍ଟ ଜଣଙ୍କ ପାଇଁ ସଫିସିଏଣ୍ଟ ନାହିଁ ଦେଉଛନ୍ତି ଯେଉଁ ଜାଗା ନା ବାସ୍ନା ହିଁ ବଢ଼ିଆ ଅଛି ବିରିୟାନୀରେ ଆଉ ଯେଉଁ ଜାଗାରେ ସର୍ଭ କରୁଛନ୍ତି ନା ସେଇଟା ହିଁ ମଜା ଲାଗିବ ଆପଣଙ୍କୁ ମାଟି ହାଣ୍ଡରେ କରାହବ ୱା ଏଇଟା 70% ଭାଇ ଯେମିତି କହୁଛନ୍ତି କହିଲେ ହେଇଛି ଆଉ ମାଟି ହାଣ୍ଡରେ ନେଇଗଲା ଆଉ 30% ଏଥିରେ ଗ୍ୟାସ୍ରେ କରାହବ ମାନେ ଯେଉଁ ସ୍ମୋକି ଫ୍ଲେଭର୍ଟା ରହିବ ଟିକେ ଆଉ ନାଇଁ କି
ଏଇ ଆଇଡ଼ିଆ ଭାଇ କେଉଁଠୁ ଆସିଲା ଆପଣଙ୍କୁ? ଏ ଆଇଡ଼ିଆ ମୁଁ ଆକ୍ଚୁଆଲି ବାହାରେ ଜବ୍ କରୁଥିଲି ନା, ତ ସେପଟୁ କନସେପ୍ଟଟା ଶିଖିକି ଆସିଥିଲି। ଆଚ୍ଛା ଆଚ୍ଛା, କି ମାଟି ହ୍ୟାଣ୍ଡରେ ଦେଇକି ତାକୁ ପୋଡ଼ିକି ଦେଇପାରେ? ମାଟି ହ୍ୟାଣ୍ଡରେ ଆକ୍ଚୁଆଲି କ'ଣ, ଏଇଟା ଗ୍ୟାସ୍ରେ ହବା କଥାଟା, ୟା ପାଇଁ ଗୋଟେ ଆସୁଛି ଭାଟି ଗୋଟେ ଆସୁଛି, ବଟ୍ ଯେହେତୁ ଆମର ଇନିସିଆଲି ଷ୍ଟାର୍ଟିଂ ପିରିୟଡ଼ ଅଛି, ତାର ପାଇଁ ଆମେ ଏ ଜିନିଷଟାକୁ ମାନେ ଗ୍ୟାସ୍ରେ କରୁଛୁ। ଆଚ୍ଛା, ଭାଟିରେ ଗଲେ କିନ୍ତୁ ଫ୍ଲେଭର୍ଟା ଅଲଗା ପ୍ରକାର ଆସିବ। ଭାଟିରେ ଗଲେ ଆଉ ଟିକିଏ ବେଟର୍ ଫ୍ଲେଭର୍ ଆସିବ ଆଉ। ହଁ, ସେଇଟା ହେଉଛି ମେନ୍ ଫୋକସ୍, କି ଆମର ଓଡ଼ିଶାର ପୁରା ଯେଉଁ ଅଥେଣ୍ଟିକ୍ଟା, ସେଇଟା ଆଉ ମ୍ୟାକ୍ସିମମ୍ ଜାଗାରେ ଆଉ ନାହିଁ ସେଇ ଜିନିଷଟା। ତ ସେଇଥିପାଇଁ ଆମେ ଆମ ଘରୋଇ ଖାଇବାଟା ଯେଉଁଟା ବହୁତ ଲୋକ ପାଉନାହାନ୍ତି, ତ ସେଇ ଜିନିଷଟା ହିଁ ଆମେ ପ୍ରୋଭାଇଡ଼ କରୁଛୁ, କି ମାନେ ପୁରା କମ୍ ମସଲା କମ୍ ତେଲ, ମାନେ ପୁରା ଘରୋଇ ଖାଇବାଟା ଖାଇକି ଯାଆନ୍ତୁ। ଆକ୍ଚୁଆଲି ମାନେ ଆମେ ଇଏ ଜଣେ ଇଞ୍ଜିନିୟର, ସିଭିଲ ଇଞ୍ଜିନିୟର, ଇଏ ତାଙ୍କ ପ୍ରୋଫେସନ୍ ଛାଡ଼ିକି ଏଠିକି ଆସୁଛନ୍ତି, ଏଇଥିପାଇଁ ଏଇଟା ଆମର ମାନେ ନୂଆ ଷ୍ଟାର୍ଟଅପ୍। ବଟ୍ ଆମେ ଏଇଥିରେ ଏଇଥିପାଇଁ ଆସିଲୁ କି ହୋଟେଲ ଲାଇନ୍ ଗୋଟେ ଏମିତିଆ ଜିନିଷ, ରେଷ୍ଟୁରାଣ୍ଟ ଲାଇନ୍ ଗୋଟେ ଏମିତିଆ ଜିନିଷ, ଆପଣଙ୍କୁ ସାଲେରୀ ଟାଇମ୍ରେ ମିଳୁ ୟା ନ ମିଳୁ, ବଟ୍ କେମିତି ରହୁଛି କି କେବେ ଭୋକିଲା ରହିବେନି, ମାନେ ଆପଣଙ୍କୁ ଖାଇବା ସଫିସିଏଣ୍ଟ ମିଳିବ। ଆପଣ ଦେଖନ୍ତୁ, କେଉଁଠି ବି ଜବ୍ କରନ୍ତୁ, ଗଭର୍ଣ୍ଣମେଣ୍ଟ ସେକ୍ଟର୍ କରନ୍ତୁ, ପ୍ରାଇଭେଟ୍ ସେକ୍ଟର୍ କରନ୍ତୁ, ଆପଣଙ୍କୁ ସାଲେରୀ ପାଇଁ ପ୍ରୋବ୍ଲେମ୍ ହଉ କି ନ ହଉ, ବଟ୍ ଖାଇବାର ପ୍ରୋବ୍ଲେମ୍ ହଉଥିବ। ବଟ୍ ଏଇ ହୋଟେଲ ଲାଇନ୍ରେ କେମିତି ଅଛି, ମୁଁ ମୋ ଏମ୍ପ୍ଲଇଜ୍ ମାନେ ଆଉ ମାନେ ଯିଏ ବି ଅଛନ୍ତି, ସେମାନେ ଟାଇମ୍ ଟୁ ଟାଇମ୍ ମାନେ ଖାଇବାଟା ସଫିସିଏଣ୍ଟ ମିଳିବ, ଆଉ ହେଲ୍ଥ ପାଇଁ ଖାଇବାଟା ହିଁ ନିହାତି ଦରକାର। ତ ତାର ପାଇଁ ଆମକୁ ଏ ବିଜନେସ୍ଟା ହିଁ ଭଲ ଲାଗିଲା। ଯେଉଁଟା ଆମର ବିରିୟାନୀ, ଆପଣ 99 ଯେଉଁ ବିରିୟାନୀ ନେବେ, ତା ସାଙ୍ଗରେ ଆପଣଙ୍କୁ ମୋଜିଟୋ ଗ୍ଲାସ୍ ଗୋଟେ ମିଳିବ, ମାନେ 900 ଟଙ୍କାର ବିରିୟାନୀ ଗୋଟେ ପୁରା ମାଟି ହ୍ୟାଣ୍ଡରେ ପୁରା ଫୁଲ୍ ବିରିୟାନୀ, ତା ସାଙ୍ଗରେ ମୋଜିଟୋ, ମାନେ ଆଉ ପୁରା ବୋବାଲ କମ୍ବୋ ଅଫର୍ ଆପଣଙ୍କୁ ମିଳିବ 900 ଟଙ୍କାରେ ମାତ୍ର। ଏଇଟା ଆମର ଭେଜ୍ ବିରିୟାନୀଟା ବନା ହେଉଛି, କି ଦେଖନ୍ତୁ ବିରିୟାନୀ ଉପରେ ଦିଆହେଉଛି ଆମର କାଜୁ କିସମିସ୍, ତା ସାଙ୍ଗରେ ଆମର ପନିର୍ର ପୁରା ଗ୍ରେଟ୍ କରାହେଉଛି, ପନିର୍ଟା ପୁରା ର ପନିର୍ଟା ପରେ ନାଇଁ ପନିର୍, ଏଇଟା ଆପଣଙ୍କୁ 99 ମିଳିବ ନାଇଁ 99, ଏ ପାର୍ସଲ ବୋଧ ହେବ ପାର୍ସଲ। ସବୁ ମାଟି ହ୍ୟାଣ୍ଡରେ ଦିଆହେଉ, ସବୁ ଜିନିଷ ମାଟି ହ୍ୟାଣ୍ଡରେ ଆମର ପାଇବେ, ମାନେ 900 ଟଙ୍କାରେ ମାନେ ଆଜିକାଲି ଦୁନିଆରେ ମିଳିବା ବହୁତ କଷ୍ଟ, ଏତେ ସବୁ ଜିନିଷ ଭାଇ ଯାହା ଦେଉଛନ୍ତି ବଡ଼ କଥା। ଅବଶ୍ୟ ପଖାଳ ସାଙ୍ଗରେ 70 ଟଙ୍କାରେ 50 ଟଙ୍କାରେ ବି ଆଇଟମ୍ ମିଳୁଛି, କିନ୍ତୁ ଭାଇ ଯେହେତୁ ଟିକିଏ ଗୋଟେ ଜାଗାରେ ଯେଉଁ ଜାଗାରେ କହିଛନ୍ତି ଟିକିଏ ମାନେ କ'ଣ ହାଇଫାଇ ରେଟ୍, 900 ଟଙ୍କାରେ ସେ ଜିନିଷ ଦେଉଛନ୍ତି, 2ରେ 900 ଟଙ୍କାରେ ବିରିୟାନୀ ସାଙ୍ଗରେ ମୋଜିଟୋ, ଆଉ କ'ଣ ଦରକାର ଆପଣଙ୍କୁ? ଲୋକେସନ୍ ଦେଖ, ଇଣ୍ଟରଟା ଦେଖୁଛନ୍ତି କେତେ ବଢ଼ିଆ ଲାଗୁଛି, ଏଠି ବସିକି ଏସିରେ ପୁରା ବିନ୍ଦାସ ଆପଣ ଖାଇବେ, ଘରକୁ ଯିବେ, ପୁଣି ଅନଲିମିଟେଡ୍ ପେଟ ଫୁଲ 900 ଟଙ୍କାରେ। ଭିତରେ ଆପଣ ଏସିପିସ୍ ଲାଗି ସେଠି ବସିଛନ୍ତି, ତ ବାହାରେ ଆପଣ ସନ୍ଧ୍ୟା ଟାଇମ୍ରେ ଆସି ବସିପାରିବେ, ଯେଉଁ କାଉଚ୍ ଫାଉଚ୍ ପଡ଼ିଛି ଏଠି ଦେଖନ୍ତୁ, ସୋଫାଇ ପଡ଼ିଛି, ଆପଣ ଏଇଠି ବସିକି ଆରାମସେ ଏନ୍ଜୟ କରିପାରିବେ, ଏପରେ ଲାଇଟ୍ ଫିଟ୍ ଲାଗିଯିବ, ରାତିରେ ଲାଇଟ୍ ଲାଗିଯିବ, ଏଠି ବସିକି ଆରାମ, ମାନେ ଛୋଟିଆ ଜାଗାଟା ଭାଇଙ୍କର, କିନ୍ତୁ ବଢ଼ିଆ ସେ ଆରେଞ୍ଜମେଣ୍ଟ କରିଛନ୍ତି ଭାଇ, ଭିତର ବାହାର ବଢ଼ିଆ ସେ ଆରେଞ୍ଜମେଣ୍ଟ କରିଛନ୍ତି। ତ ଦେଖନ୍ତୁ ଆମର ଦହି ପଖାଳ ସାଙ୍ଗରେ କ'ଣ କ'ଣ ଆମେ ମଗେଇଛୁ ଦେଖାଉଛି, ଦେଖନ୍ତୁ ପୁରା ସବୁଠୁ ଭଳିଆ ଲାଗିବ ଏଇଟା ଆପଣଙ୍କୁ, ମାଟି ପାତ୍ରରେ ପୁରା ବେଲାଏ ପଖାଳ ଆପଣଙ୍କୁ ଦେବେ, ମାଟି ପାତ୍ରରେ ପୁରା ମଜା ଲାଗିବ, ତା ସାଙ୍ଗରେ ଛୁଙ୍କ ପୁରା ହେଇକି ଦହି ଫେ ପଡ଼ିକି ଛିଞ୍ଛତର, ତା ସାଙ୍ଗରେ ଦେଖନ୍ତୁ ଆଇଟମ୍ କ'ଣ ଅଛି, ଦେଖନ୍ତୁ ଏଠି ବାଇଗଣ ଚକଟାଟା ଅଛି, ଏଠି ଆମର କୁନ୍ଦୁର ଆଳୁ ଭଜା ଅଛି, ଏଠି ପାମ୍ପଡ଼ ଅଛି, ଏଠି ରହିଲା ଆମର ଶାଗ ଆଳୁ ପଡ଼ିକି ଭଜାଟା ହେଇଛି ଦେଖନ୍ତୁ, ତା ସାଙ୍ଗରେ ଭେଣ୍ଡି ଆଳୁ ଭଜା ଅଛି, ତା ସାଙ୍ଗରେ ଆମର ବଢ଼ି ଚୁରା, ତା ସାଙ୍ଗରେ ଆମର ମିକ୍ସଚର୍, ତା ସାଙ୍ଗରେ ଆମର ଆମ୍ବ ଖଟା, ତା ସାଙ୍ଗରେ ଗୋଟେ ଆମ୍ବ, ତା ସାଙ୍ଗରେ ଆଳୁ ଚଟଣୀ, ତା ସାଙ୍ଗରେ ଆମର ରହିଲା ଏଇଟା ଆମର ଚିପ୍ସ, ଏତିକି ଜିନିଷ ଅଛି। କେତେ ବାର ଆଇଟମ୍ ଦେଖାଉଛି ଆପଣଙ୍କୁ ପଖାଳ ସାଙ୍ଗରେ ଦେଇଛନ୍ତି ଆଜି, 1, 2, 3, 4, 5, 6, 7, 8, 9, 10 10 ପ୍ରକାର ଆଇଟମ୍ ଟୋଟାଲ୍ ଦେଇଛନ୍ତି ପଖାଳ ସାଙ୍ଗରେ, ଏଇଟା ଆପଣଙ୍କୁ ମାତ୍ର 900 ଟଙ୍କା ମିଳିବ, ଅନଲିମିଟେଡ଼ ଆପଣ ଖାଇପାରିବେ, ଆଉ ମାତ୍ର 20 ଟଙ୍କା ଆପଣ ଏକ୍ସଟ୍ରା ଦେବେ, ମାତ୍ର 20 ଟଙ୍କା ଏକ୍ସଟ୍ରା ଦେବେ, ଆପଣଙ୍କୁ ଚିଙ୍ଗୁଡ଼ି ଛେଚା ଆଉ ଗୋଟେ ପିସ୍ ମାଛ ମିଳିବ, ମାତ୍ର 20 ଟଙ୍କା ଏକ୍ସଟ୍ରାରେ, ମାତ୍ର 119 ଟଙ୍କାରେ ଆପଣ ସବୁ ଜିନିଷ ଖାଇପାରିବେ, ମାତ୍ର 900 ଟଙ୍କାରେ ଭେଜ୍ ଖାଇପାରିବେ, 10 ଆଇଟମ୍ ସାଙ୍ଗରେ ଦହି ପଖାଳ ଅନଲିମିଟେଡ଼, 119 ଟଙ୍କାରେ ଆପଣ ଖାଇବେ ଚିଙ୍ଗୁଡ଼ି ଛେଚା ସାଙ୍ଗରେ ମାଛ ଭଜା। ତ ସୌରଭ କ'ଣ ମଗେଇଛ ଭାଇ? ମଟକା। ସୌରଭ ମଗେଇଛି ଆମର ମଟକା ବିରିୟାନୀ, ହେଲା, ତ ପୁରା ଗୋଟେ ମାଟି ପାତ୍ର ଦେଇଛନ୍ତି ପୁରା ମଟକା ବିରିୟାନୀ, ତ କେତେ ପିସ୍ କ'ଣ ଚିକେନ୍ ଅଛି ତା ଦେଖିଦେବା, ଏଇଟା ବି ଆପଣ ମୋଜିଟୋ ସାଙ୍ଗରେ ପାଇବେ ମାତ୍ର 900 ଟଙ୍କାରେ, ତା ସାଙ୍ଗରେ କଚୁମ୍ବର ପାଇବେ କମ୍ବୋଟା, ଏଇଟା ଓ ରେଡ଼ି ରେଡ଼ି ପୁରା ରେଡ଼ି ମାଲ, ଏଇଟା ହେଉଛି ଚିକେନ୍ ପିସ୍ ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ ଚିକେନ୍ ପିସ୍ ରହୁଛି, 2ଟା ପିସ୍ ରହୁଛି ଚିକେନ୍, ତା ସାଙ୍ଗରେ ଯେତିକି ରାଇସ୍ ରହୁଛି ଆରାମସେ ଜଣେ ଖାଇପାରିବ, 3 ପିସ୍ ବି ଦେଉଛନ୍ତି ଚିକେନ୍ ବେଳେବେଳେ ନା, କ'ଣ ଛୋଟ ଛୋଟ ପିସ୍ ଥିଲେ 3 ପିସ୍ ଦେଉଛନ୍ତି, ନହେଲେ ମିଡ଼ିୟମ୍ ପିସ୍ ଥିଲେ 2 ପିସ୍ ଦେଉଛନ୍ତି, ଛୋଟ ପିସ୍ଟା ଅଛି 3 ପିସ୍ ଦେଇଛନ୍ତି, ରାଇସ୍ଟା ପୁରା ଲମ୍ବା ଲମ୍ବା ଚାଉଳ ଆପଣଙ୍କର ଅଛି ରାଇସ୍ଟା, ତା ସାଙ୍ଗରେ ଗୋଟେ କଚୁମ୍ବର ଦେଇଛନ୍ତି, ତା ସାଙ୍ଗରେ ଦେଇଛନ୍ତି ମୋଜିଟୋ, ଏଇଟା ଆପଣଙ୍କୁ ମିଳିଲୁ 900 ଟଙ୍କାରେ, ମାନେ ଟୋଟାଲି ଆମର ଆଇଟମ୍ ଆମେ ମଗେଇଛୁ, ଇଏ ହେଉଛି 100 ଟଙ୍କା, ଇଏ ହେଉଛି 119 ଟଙ୍କା, ମାନେ 219 ଟଙ୍କାର ଆଇଟମ୍ ଆମେ ମଗେଇଛୁ ସୌରଭ, ମୋର ପେଟ ଶାନ୍ତି ହେଇଯିବ 219 ଟଙ୍କାରେ। ଏବେ ଆମେ ସୌରଭ ରେଡ଼ି ଖାଇବା, ତ ଏଇଟା ଅରୁଆ ପଖାଳଟା ଅଛି, ଦହି ଟିକେ ପକାଇଛନ୍ତି, ଆଉ ଯେଉଁ ଛୁଙ୍କ ଡାଇରେକ୍ଟ ନ ଦେଇକି ଛୁଙ୍କର ଯାହା ଆମର ଭୃଷଙ୍ଗ ପତ୍ର ଆମର ଜିରା ଶୁଖିଲା ଲଙ୍କା ତାକୁ ଛୁଙ୍କ ଅଲଗା ମାରିକି ତାକୁ ପାତ୍ରରେ ପକାଇ ଦେଉଛନ୍ତି, ଫ୍ଲେଭର୍ଟା ଆସିବ କିଛି ଅଜା ନାହିଁ, କାହିଁକିନା ସୋରିଷ ତେଲରେ ଛୁଙ୍କଟା ମରାହେଇଛି। ରେଡ଼ି ସୌରଭ ଆଜି ବିରିୟାନୀ ଟେଷ୍ଟ କରିବେ, କାହିଁକିନା ସବୁ ଜିନିଷ ପଖାଳ ଟେଷ୍ଟ କରେ, ଆଜି ମୁଁ ପଖାଳ ଟେଷ୍ଟ ଓଲଟା ହେଇଛି,
गरम जो भाई कहले मुझे आज पखाड़ न खाइले मुझे पारि मुझे बिरीयी से खाली दहीटा पड़े जो मटी पात दिखाई टेस्ट बढ़िया पखाड़ उष्णा पखाड़ा गोटे मजा लगे क्या मतलब उष्णा पखाड़ भल लगे चिंगुल छेचा राइस टाइम बिरीयी क्वालिटी बढ़े दूँ चिकेन तो आप सब जगह टेस्ट पाइबे राइस क्वालिटी सब मेंटेन करे राइस क्वालिटी भल सब दरकार नहीं कि बड़ बड़ लंबा लंबा चावल अच्छी चिकेन टाइम से ओके पूरा रेडी टेस्ट कम चिकेन मैंने बिरीयी अच्छे ये कि श्रेष्ठ हाइद्राबादी टाइप रुहे मैरिड बेसी मैंने दम देना जोटा कि मैरिनेट कर डायरेक्ट रईस करम दि जाए दम मटी पात्र रखिकी खाली स्मोक फ्लेवर पर स्मोकी फ्लेवर पर गैस पर बस कौन जो रुआ सेटअप करते जो जो थे पड़ोनी से जिन आनी मैंने फ्राइड टाइप रिरीयी कह दम दिखाई बिरीयी सब बेस्ट क्वालिटी हूँ राइस राइस ही बिरीयी क्वालिटी सब बेस्ट करुच्छी और चिकेन तो आप सब जगह टेस्ट पाइबे भल राइस क्वालिटी ही बिरीयी पर डिपेंड कर अच्छा कचुमरटा कचुमरटा भी पूरा बेसी लुण कि बेसी मानने जोटा जलजीरा टाइप रही जो खट्टा मीठा स्वादर लगुच पूरा अल्प अल्प काकुड़ी पड़ी कॉम्बिनेशन ठीक अच्छे दही क्वांटिटी कमी अच्छे कचुम्बर क्वांटिटी तो कचुम्बर दही क्वालिटी कम था जेहतु कचुम्बर टाइप रायता टाइप रुए जगह रायता हिसाब से कचुम्बर हिसाब से ठीक अच्छे बेटर अच्छे ओके तो मुझे मोर पखा सा आइटम टेस्ट कर सब भाई ना मटन खाइबार देखिए आज पखाड़ा खाइबार देखते बैगण सोस्टल पड़ी पिछड़ा चुन चुन पिज शुखला कंचा लंगा टे दला पूरा रेडी ये रही आम चिप्स मटन भाई ना आज पखाड़ा भाई ना पखाड़ा भाई कुंदुड़ी आड़ भजा मैं आम जो न्यूटिया शाकटा आलू बड़ी भजा है ये आम भेंडी सांगर आलु यमर बड़ी चूरा मिक्सचर पखाड़ सांगर मिक्सचर तो सब खाते घरे बुट मिक्सचर अच्छे जो भल लगे पखाड़ सांगर खाया से गांठी पाँटा पाइले पखाड़ भल लगे बुट बादाम मिक्सचरटा ता संगे से रेडी ता संगे रही आमर आलु भर्ताटा सिंपल जिनस सब टोटाली घरे आम जिन कर जिन बेस किसी हाई फाई ना नॉर्मल टेस्ट आप आराम से खाई पारे ये आम आंब खटा आंबटा तो देखा अलग खाइबी आप चाहिए गोटे छोट ताटिया मगे रसुण टे लंका चकुटी खाईपर कि असुविधा नहीं जितकी आइटम सब जगह बढ़िया टेस्ट अच्छी पखाड़ सांग जो भेज आइटम देखते टेस्ट करी तुम टे मिंगुड़ा देखी क्या यहाँ नॉनवेज आइटमटा चिंगुड़ी छेचाड़ा नॉर्मल टी राग हो बे लंका पकड़ जमी आम पखाड़ सांग चिंगुड़ी छेचा लगे तो से ही लगुच बेस चिंगुड़ा टी तीखा ना भल लगे भल लगे राग टे ना पखाड़ सांग मजा लगे पूरा माछ पीस दौरान पूरा बढ़िया से कड़क भजा है छाणी पूरे यहाँ हाँ कड़क छणाई पूरा माछटा सोरी स्थल छणाई मत टेस्ट बढ़िया बबाल लगे शहे उन्नीस टंका ना पूरा वर्थ इट आराम से खाइए जो मिंगुटा छाड़देवे ना मात्र उन्नीस टाँग शहे टकर वर्थ इट मेन आट्राक्शन हूँ उन्नीस टकर मुझे गोटे ग्लास दौरान आउट बाहर जो दौरान आप बिरीयी मैंने रेडी अल्टीमेट खरा दिन पे जो लेंबू आउ पुदीना पड़ी फ्लेवरटा पूरा शांति लगुच बिरीयी सर यहाँ ही शांति लगे आप मेन आट्राक्शन हूँ यहाँ कि आप बाहर शहे टकर बिरीयी खाऊँच शहे दस टाँग बिरीयी खाऊँच मोजीटा गोटे ग्लास आपको किए दौना
ପୁଣି 110 ଟଙ୍କା ଆପଣ ଖାଇଲେ ଯୋଉଟା କି ଦହି ଦଉଛନ୍ତି ତା ସହିତ ରାଇତା ରହୁଛି ରାଇତା ଦଉଛନ୍ତି ଡୋଲ ଯୋଉଟା କହୁଛନ୍ତି ଆଉ ଏଇଟା ତ ଆପଣଙ୍କର ମୋଜି ଟୋଟି ପାଇଲେ ଆଉ ଭିତରେ ବି ଏସି ବେଶୀ ଲାଗିଛି ଆପଣ ଏସିରେ ବସି ଖାଇପାରିବେ ଏଇ ଯେଉଁ ଜିନିଷ ଖାଇପାରିବେ ଯେହେତୁ ଭିତରେ ଆମ ପିଲାମାନେ ଛୋଟ ପାର୍ଟି ତାଙ୍କ ବାର୍ଥଡେ ପାର୍ଟି କରୁଛନ୍ତି ଆମେ ବାହାରେ ଶାନ୍ତିରେ ବସିକି ଖାଇଦେଲୁ ବାହାରେ ବି ବାପା ବସିକି ଖାଇପାରିବେ କିଛି ଅସୁବିଧା ନାହିଁ ପୁରା ମନ ଶାନ୍ତି ଆପଣଙ୍କର ପଇସା ହିସାବରେ ଖାଇବା ବଢ଼ିଆ ଅଛି ନା କ'ଣ ରେଡ଼ି ଏଇଟା ଗୋଟେ ଟେଷ୍ଟ କରୁଥିଲି ମୁଁ ଆମ୍ବଟା ଟିକେ ଜଷ୍ଟ ଟେଷ୍ଟ କରୁଛି କି ମିଠା ଭାଇ ଚିନି ଭଳିଆ ମିଠା କହନ୍ତି ଛୋଟ ସାପର ବେଶୀ ବିଷ ମାନେ ଅଲଗା ପ୍ରକାର ମିଠା ଆମ୍ବଟା ଓହ କି ମିଠାରେ ଭାଇ ଭୟଙ୍କର ମିଠା ଚିନି ସୌରଭ ଚିନି ପୁରା ଆମ୍ବଟା କେମିତି ବୋବାଲ ଆମ୍ବଟା ଆଣିଛନ୍ତି ମାଜା ତ ଫାଇନାଲି ଆମର ଖିଆ ପିଆ ସରିଲା 900 ଟଙ୍କାରେ 900 ଟଙ୍କା ଯେଉଁ ସାଧା ପଖାଳ ଆଉ 119 ଟଙ୍କା ହେଉଛି ମାଛ ଆଉ ଚିଙ୍ଗୁଡ଼ି ପଖାଳ ସୌରଭ ଖାଇଲା ବିରିୟାନୀ ବିରିୟାନୀର କ'ଣ କେମିତି ଟେଷ୍ଟ ଲାଗିବ ତାପରେ ମୁଁ ପଖାଳ ହେଉଛି ବିରିୟାନୀ ରାଇସ୍ରେ ଟୋଟାଲି ଭଲ ଅଛି ରାଇସ୍ଟା ସୁଇଟେବୁଲ୍ ଅଛି ବିରିୟାନୀ ପାଇଁ ବାକି ଆଉ ଯେଉଁ ମାନେ ମସଲା ଫ୍ଲେଭର୍ଟା ରହୁଛି ସେଥିପାଇଁ ଟିକିଏ ମାନେ ବିରିୟାନୀର ଟେଷ୍ଟ କ୍ୱାଲିଟି ଆମେ ଏକ୍ସପେକ୍ଟ ଯେତିକି କରିଥିଲୁ ତାଠୁ ଟିକିଏ ଆମକୁ କମ୍ ଲାଗିଲା ମୁଁ ରେଟିଂ ହିସାବରେ 10 to 6 ଦେବି ଓନ୍ଲି ବିରିୟାନୀଟା ଆଚ୍ଛା କିନ୍ତୁ ଆଉ ଟିକିଏ ଭଲ ହେଇପାରିବ ଆହୁରି ଭଲ ହେଇପାରିବ ଆଚ୍ଛା ସେ କଥା ବି କହିଲେ କି ଆମେ ଯିବା ଭାଇକି ଆଉ ଟିକିଏ ବେଟର୍ ହେଇପାରିବ ଯେହେତୁ 99 ଦେଉଛନ୍ତି ଟିକିଏ ଟେଷ୍ଟ ଭଲ ଅଛି ମଧ୍ୟ ମୋତେ ଲାଗୁଛି ଦେବା ବେଳେ ମୋତେ ମସଲା ଅଧିକ ଦେଇଛନ୍ତି କ'ଣ ଗୋଟେ ଅସୁବିଧା ହେଇଛି ଯେହେତୁ ମୁଁ ବିରିୟାନୀ ଖାଇନି ମୁଁ ଜାଣିପାରିଲି ଟେଷ୍ଟଟା କିଛି ଅସୁବିଧା ନାହିଁ ଭାଇ ସାଙ୍ଗରେ କଥା ହେଇଯିବା କିନ୍ତୁ 99 ହିସାବରେ ଆମାଉଣ୍ଟ କେତେ କ'ଣ ଠିକ୍ ଥିଲା ଆମାଉଣ୍ଟ 99 ହିସାବରେ ଓକେ ଥିଲା ଆଚ୍ଛା ନ୍ୟୁ ଷ୍ଟାଇଲରେ କରୁଛନ୍ତି ଯେଉଁଟା ମଟକା ଷ୍ଟାଇଲ କରୁଛନ୍ତି 99 ହିସାବରେ ଆରାମସେ ଗୋଟେ ପେଟବୁଲ ଖାଇକି ଯାଇପାରେ ମୋଜିରୋ ବି ଥିଲା ଗୋଟେ ନା ମେନ୍ ହେଲା ଆଟ୍ରାକ୍ଟିଭ ଜିନିଷଟା ହେଉଛି ମୋଜିରୋ 99 ବିରିୟାନୀ ୱିଥ୍ ମୋଜିରୋ ଏଇଟା ଆପଣ କେଉଁଠି ପାଇବେନି ତ ଠିକ୍ ଅଛି ତ ପଖାଳ ହିସାବରେ ତ ମୁଁ ଦେଖିଲି ମାନେ ଯେତିକି ଆଇଟମ୍ ଦେଉଛନ୍ତି ଆଉ ପ୍ରାଇସ୍ ହିସାବରେ ବୋବାଲ ଅଛି ପଖାଳ ଆଉ ମାନେ 10-12 ପ୍ରକାର ଆଇଟମ୍ ତା ସାଙ୍ଗରେ ଯେଉଁ ଛୋଟିଆ ଆମ୍ବଡ଼ା ହେଇଥିଲା ସେ ଯେଉଁ ମିଠା ପୁରା ଚିନି ଭଳିଆ ମିଠା ତା ସାଙ୍ଗରେ ଯେଉଁ ମାଛ ଛଣା ହେଇଥିଲା ତେ ସୋରିଷ ତେଲରେ ପୁରା ଅସମ ମାନେ 119 ଟଙ୍କା 20 ଟଙ୍କା ଦେଇକି ଆପଣ ଯେତେ ଖାଇପାରିବେ ମନ ଇଚ୍ଛାରେ ଖାଇପାରିବେ ଯଦି ଭେଜ୍ ନନ୍ଭେଜ୍ ଖାଉଛନ୍ତି ଆଉ ଯିଏ ଭେଜ୍ ଖାଉଛନ୍ତି 900 ଟଙ୍କାରେ ମନ ଇଚ୍ଛା ଯେତେ ଖାଇପାରିବେ ଯେଉଁ 10 ପ୍ରକାର ଆଇଟମ୍ ଦେଇଛନ୍ତି ତା ସାଙ୍ଗେ ପଖାଳ ପୁରା ୱର୍ଥ ଇଟ୍ ଆରାମସେ ଆପଣ ଖାଇ ଯାଇପାରିବେ ତ ଏଇଥିଲା ଆଜିର ଭିଡ଼ିଓ ଦେଖା ଗୋଟେ ନୂଆ ଭିଡ଼ିଓରେ ସେତେବେଳେ ଆପଣ ଅସୁସ୍ଥାନ୍ତୁ ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ ରହୁଛୁ ଜୟ ଜଗନ୍ନାଥ ଯେଉଁ ଗୋଲ୍ଡେନ୍ କିଚେନ୍ ରେଷ୍ଟୁରାଣ୍ଟ ଅଛି ଛୋଟିଆ ରେଷ୍ଟୁରାଣ୍ଟ 900 ଟଙ୍କାରେ ସବୁ ଅନଲିମିଟେଡ଼ ଖାଇବା ମିଳୁଛି ଆପଣଙ୍କୁ ଲୋକେସନ୍ଟା କହିଦେଉଛି ଏଇ ଯେଉଁ ରାସ୍ତାଟା ଯାଇଛି ଆମର ଯାଇକି ଚନ୍ଦ୍ରଶେଖରରୁ ପେଟ୍ରୋଲ୍ପମ୍ପ ପାଖରେ ବାହାରିଛି ଚନ୍ଦ୍ରଶେଖର ଯଦି ଆପଣ ଆସୁଛନ୍ତି ଜୟଦେବିଆ ସାଇଡ଼୍ରୁ ଚନ୍ଦ୍ରଶେଖରପୁର ପେଟ୍ରୋଲ୍ପମ୍ପ ପୂର୍ବରୁ ଯେଉଁ ଗଳଟା ଭିତରୁ ବସିଛି ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ସେଣ୍ଟର ଏରିଆଟା ଯାଉଛି ଏଠି ଆକାଶ ଇନଷ୍ଟ୍ୟୁଟ୍ ଯେଉଁଠି ଅଛି ଆମର ଆକାଶ ଇନଷ୍ଟ୍ୟୁଟ୍ରୁ ପାଖରେ ଜଷ୍ଟ ଆପଣ ଆସିବେ ଏଇ ବିଲ୍ଡିଂଟା ଜଷ୍ଟ କ୍ରସ୍ କରିବେ ରାଇଟ୍ ସାଇଡ଼୍ ଆପଣଙ୍କୁ ପଡ଼ିବ ଦେଖନ୍ତୁ ଏଇଟା ହେଉଛି ଗୋଲ୍ଡେନ୍ କିଚେନ୍ ରେଷ୍ଟୁରାଣ୍ଟଟା ଏଇଟା ଛୋଟିଆଟା ଦେଖନ୍ତୁ ଏଇଟା ଏଇଟା ପ୍ରପର୍ ଲୋକେସନ୍ ଆପଣ ଡିସ୍କ୍ରିପ୍ସନ୍ ପାଇଯିବେ ଗୋଲ୍ଡେନ୍ କିଚେନ୍ ଆପଣ ଗୁଗୁଲ୍ରେ ସର୍ଚ୍ଚ କରି ପାଇଯିବେ ଗୋଲ୍ଡେନ୍ କିଚେନ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି ମୋବାଇଲ୍ ନମ୍ବର ଦେଇଦେବି ଆପଣ ଆସି କଲ୍ କରି ପହଞ୍ଚିପାରିବେ